ତ ପିଏମ୍ କିଷାନର ବର୍ତ୍ତମାନ ସମୟରେ ଦୁଇଟି ବଡ଼ ସମସ୍ୟା ଆସୁଛି, ଗୋଟେ ଇ କେୱାଇସି ସମସ୍ୟା, ଆଉ ଗୋଟେ ରହିଛି ଷ୍ଟାଟସ୍ରେ ସମସ୍ୟା। ତ ଏଇ ଦୁଇଟି ସମସ୍ୟାକୁ କେମିତି ସମାଧାନ କରିବେ ତ ମୁଁ ଆପଣମାନଙ୍କୁ ଅପଡେଟ୍ ବତେଇ ଦେଉଛି, କାରଣ ବର୍ତ୍ତମାନ ସମୟରେ ଯାହା ବି ଅପଡେଟ୍ ଆପଣ ପାଖକୁ ବର୍ତ୍ତମାନ ସମୟରେ ଆସୁଛି ମୁଁ ଆପଣମାନଙ୍କୁ କମ୍ପ୍ୟୁଟର ସ୍କ୍ରିନ୍ ପାଖରେ ବସିଛି, ତ ଆପଣମାନଙ୍କୁ ଅପଡେଟ୍ ଦେଇଦେବି ପିଏମ୍ କିଷାନର। ଦେଖନ୍ତୁ ମୁଁ ଲଗାତାର ଭାବେ ଯାହା ବି ଅପଡେଟ୍ ଆସୁଛି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ପିଏମ୍ କିଷାନ ଅଧିକ ବର୍ତ୍ତମାନ ସମୟରେ ଓଡ଼ିଶାର ଯେଉଁ ହିତାଧିକାରୀମାନେ ଅଛନ୍ତି ବା ବେନିଫିସିଆରୀ ଅଛନ୍ତି ସେମାନେ ଅଧିକରୁ ଅଧିକ ଏଥର ବେନିଫିଟ୍ ପାଇବା ପାଇଁ ଯାଉଛନ୍ତି 19ତମ କିସ୍ତିକି। ତ 19ତମ କିସ୍ତି ଆସିବା ଆଗରୁ କିନ୍ତୁ ଆପଣମାନଙ୍କୁ ଦୁଇଟି ବର୍ତ୍ତମାନ ବଡ଼ ସମସ୍ୟା ଦେଇକି ଦେବାକୁ ପଡ଼ୁଛି। କ'ଣ ସେ ଦୁଇଟି ବଡ଼ ସମସ୍ୟା ରହିଛି? ଷ୍ଟାଟସ୍ ସହିତ ଇ କେୱାଇସିରେ ଆପଣମାନଙ୍କର ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଇ କେୱାଇସିରେ ମଧ୍ୟ ଗୋଟେ ସମସ୍ୟା ଆସିକି ପହଞ୍ଚିଲାଣି ବର୍ତ୍ତମାନ ସମୟରେ। ତେବେ ଚାଲନ୍ତୁ ପୁରା ଡିଟେଲ୍ସ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଇଦେବି। ତେବେ ଚ୍ୟାନେଲକୁ ଯଦି ନୂଆ ଆସୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ସବୁବେଳେ କିଛି ନା କିଛି ଅପଡେଟ୍ ମୁଁ ଆପଣମାନଙ୍କ ପାଇଁ ଆଣୁଛି। ତ ଆପଣମାନେ ଦେଖୁଛନ୍ତି ତ କିଛି ବି ଦେଖୁନାହାନ୍ତି, ମୁଁ ଆପଣମାନଙ୍କୁ ସପୋର୍ଟ ଟିକେ ବି କରିବାର ନାହିଁ, ତ ମୁଁ ବହୁତ ଦୁଃଖ ଲାଗୁଛି ଯେ ଆପଣମାନଙ୍କ ପାଇଁ ଦୁଇ ଦୁଇଟି ପିଏମ୍ କିଷାନର ଭଲ ଭଲ ଟପିକ୍ ଆଣିଛି କିନ୍ତୁ ଆପଣମାନେ ଟିକେ ସପୋର୍ଟ ନାହିଁ, ଭ୍ୟୁ ବି ଆପଣମାନେ ଦେଖୁନାହିଁ। ଚାଲନ୍ତୁ ଦେଖିଲେ ଭଲ କଥା, ନ ଦେଖିଲେ ବି ଭଲ କଥା, ଯାହା ବି ମୋର କର୍ତ୍ତବ୍ୟ ଅଛି ମୁଁ ଆପଣମାନଙ୍କ ପାଇଁ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ପୁରା ଡିଟେଲ୍ସ ଅପଡେଟ୍ ଦେଇଦେବି, ସମସ୍ତେ ଭଲ ରୁହନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆରମ୍ଭ କରିବି। ତ ଦେଖନ୍ତୁ ପ୍ରଥମେ ଯେଉଁ ଷ୍ଟାଟସ୍ରେ ଆପଣ ଦେଖିପାରୁଥିବେ 18ତମ କିସ୍ତିରେ ହିଁ ଆପଣମାନଙ୍କର ଲେବଲ ଆସୁଥିଲା। ଲେବଲ ଆସିବା ସମୟରେ ବର୍ତ୍ତମାନ ସମୟରେ ବି ଅନେକ ହିତାଧିକାରୀ ମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେଣି, ବର୍ତ୍ତମାନ ଷ୍ଟାଟସ୍ ତାଙ୍କର ଲେବୁଲ ଦେଖାଉଛି। ତ ଏଇ ଲେବୁଲଟି କ'ଣ ପାଇଁ ଆସୁଛି? ଦେଖନ୍ତୁ ଯେଉଁମାନଙ୍କର ଷ୍ଟାଟସ୍ରେ ବର୍ତ୍ତମାନ ଲେବୁଲ ଦେଖାଉଛି, ତ ବର୍ତ୍ତମାନ ଆପଣମାନେ ଭୟଭୀତ ହେବାର ନାହିଁ। ତ ଆପଣମାନେ ସେଟା ସମସ୍ୟା ରହିଛି କ'ଣ, ସେଟା ଆପଣମାନେ ଅଟୋମେଟିକ ସେଟା ଲେବୁଲଟା ଯେଉଁ ଅଛି ତ ପଇସା ଆସିଯିବ, ଆପଣମାନଙ୍କର 17 କି 18 ନମ୍ବର ଦେଖାଉନଥିବ, ତ ଲେବୁଲ ଦେଖାଉଛି, ତ ଆପଣମାନେ ସେଥିପାଇଁ ବ୍ୟସ୍ତ ରହୁଛନ୍ତି। ତ ସେସବୁ ଉପରେ ଆପଣମାନେ ଗୁରୁତ୍ୱ ଦିଅନ୍ତୁନି, କାରଣ ଅନେକ କିଛି କଲ୍ ମଧ୍ୟ ଆସୁଛି ଯେ ଆମର ଷ୍ଟାଟସ୍ ବର୍ତ୍ତମାନ ଲେବୁଲ ଦେଖାଉଛି। ତ ପୂର୍ବରୁ ମଧ୍ୟ 18ତମ କିସ୍ତି ପୂର୍ବରୁ ମୁଁ ଲେବୁଲ ଦେଖାଉଥିଲି। ତେବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଥିରେ କହିଦେଲି, ଆପଣମାନେ ଏଥିରେ ଭୟଭୀତ ହେବାର ନାହିଁ, ଆପଣମାନଙ୍କର FTO ପ୍ରୋସିଡ଼ି ନୋ ବର୍ତ୍ତମାନ ସମୟ ଥିବ, ଷ୍ଟାଟସ୍ ଅପଡେଟ୍ ଥିବାକୁ ଥିବ ମାସେ ବା ପଇସା ଆସିବାକୁ ଥିବ ମାସେ ଅଳ୍ପ ଦିନ ଥିବ, ତେବେ ଆପଣମାନଙ୍କ ଷ୍ଟାଟସ୍ ବର୍ତ୍ତମାନ ଧୀରେ ଧୀରେ ଆପଣମାନଙ୍କ ସବୁକିଛି ଠିକ୍ ହେଇଯିବ। କିନ୍ତୁ ଯେଉଁ ସମସ୍ୟାଟି ଅଛି ମୁଁ ଆପଣମାନଙ୍କୁ ବେଶୀ ଲଙ୍ଗ ଭିଡ଼ିଓ ବି ବନାଉନି, ଯେଉଁ ସମସ୍ୟାଟି ଅଛି ଇ କ୍ୟୁଆଇସି ଉପରେ ଆପଣମାନେ ଦେଖିପାରୁଥିବେ, ଇ କ୍ୟୁଆଇସିରେ ଯେଉଁ ସମସ୍ୟାଟି ଅଛି ତ ଆପଣମାନେ କ'ଣ କରିବେ ନା ବର୍ତ୍ତମାନ ଦେଖନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି ଏଇ ଯେଉଁ ସମସ୍ୟାଟି କ'ଣ ପାଇଁ ଆସୁଛି ଆପଣମାନଙ୍କୁ ଇ କ୍ୟୁଆଇସି ଆଉ ଥରେ କରିବାକୁ ପଡ଼ିବ। ଯେଉଁମାନେ ବର୍ତ୍ତମାନ ସମୟରେ ଦେଖନ୍ତୁ ସୁଭଦ୍ରା ଯୋଜନା ଚାଲୁଥିଲା, ସୁଭଦ୍ରା ଯୋଜନାରେ ବି ଅନେକ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ପାଇଛନ୍ତି, କିନ୍ତୁ ଯେଉଁମାନେ ପୁରୁଷ ଅଛନ୍ତି ସେମାନେ ମଧ୍ୟ ଏଥିରେ ଇ କ୍ୟୁଆଇସିରେ ସମସ୍ୟା ଦେଇ ଗତି ବା ଯେଉଁ ସମସ୍ୟାଟି ଅଛି ସେଥିରେ ଆପଣମାନଙ୍କୁ ଗତି କରିବାକୁ ପଡ଼ିବ। କ'ଣ ସେ ଗତି କରିବେ? ଆପଣମାନେ ଦେଖନ୍ତୁ ବର୍ତ୍ତମାନ ଯଦି ଇ କ୍ୟୁଆଇସି କରୁଛନ୍ତି, କାରଣ ଅନେକ ସମୟରେ ଆପଣମାନଙ୍କର ଆଧାର କାର୍ଡ଼ରେ ପ୍ରୋବ୍ଲେମ୍ ରହୁଛି, ଆଧାର କାର୍ଡ଼ରେ ଆପଣମାନଙ୍କର କ'ଣ କହିଲେ ଯେଉଁ ଯଦି ଅପଡେଟ୍ କରିଛନ୍ତି ତେବେ ଆପଣମାନଙ୍କ ନାଁ ଅପଡେଟ୍ କରିଛନ୍ତି କିମ୍ବା ଆପଣମାନଙ୍କର ଆଧାରରେ ଯେଉଁ ନାଁଟି ଥିବ ଧର SAH, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯଦି ବି ଆପଣମାନଙ୍କର କିଛି ଆଧାର କାର୍ଡ଼ରେ ଅପଡେଟ୍ କରିଛନ୍ତି ତେବେ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଇ କେୱାଇସି ଆଉ ଥରେ କରିବାକୁ ପଡ଼ିବ। ତ କ୍ଲିଅର ବୁଝିଗଲେ? ଯେଉଁମାନେ ଆଧାର କାର୍ଡ଼କୁ ଅପଡେଟ୍ କରିଛନ୍ତି, ଆଡ୍ରେସ୍ ଅପଡେଟ୍ କରିଛନ୍ତି କିମ୍ବା ଆପଣମାନଙ୍କର ମୋବାଇଲ ନମ୍ବର ଅପଡେଟ୍ କରିଛନ୍ତି, ତା ସହିତ ଆପଣମାନଙ୍କୁ ଯଦି ବି କିଛି ଯାହା ବି ନେମ୍ ଆଡ୍ରେସ୍ରେ ଆପଣମାନେ କିଛି ଅପଡେଟ୍ କରିଛନ୍ତି ତେବେ ଆପଣମାନଙ୍କୁ ହିଁ ଇ କେୱାଇସି ଆଉ ଥରେ କରିବାକୁ ପଡ଼ିବ, କାରଣ ଇ କେୱାଇସିରେ ନ କଲେ ଆପଣମାନଙ୍କୁ 19ତମ କିସ୍ତି ଆସିବ ନାହିଁ। ତ ଯେହେତୁ ଏଇ ସମସ୍ୟାଟି ବର୍ତ୍ତମାନ ସମୟରେ ମୋତେ ଜଣେ ମେସେଜ୍ କରିଥିଲେ ଯେ ଭାଇ ମୁଁ ଆଧାର କାର୍ଡ଼କୁ ଅପଡେଟ୍ କରିଦେଇ ତାଙ୍କର ନାଁଟି ଭୁଲ ଥିଲା, ମୁଁ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ କହିଲି, ଯଦି ଆପଣମାନେ ଆଧାର କାର୍ଡ଼ରେ କିଛି ଅପଡେଟ୍ କରିଛନ୍ତି ଆପଣମାନେ KYC ହିଁ ଅପଡେଟ୍ ସେହି ଅପଡେଟ୍ କରିବାକୁ ପଡ଼ିବ, କାରଣ ଫାର୍ମର ରେଜିଷ୍ଟ୍ରେସନ ଯେଉଁ ଆପଣମାନଙ୍କର KYC ସରି ଆପଣମାନଙ୍କର PM କିଷାନ ଆଉ ଆଧାର କାର୍ଡ଼ ଏଇ ଦୁଇଟା ଆପଣମାନଙ୍କର ସମାନ ରହିବା ଦରକାର। ତ କ୍ଲିଅର ବୁଝିପାରିଲେ? ଷ୍ଟାଟସ୍ରେ ଯାହା ବି ଅପଡେଟ୍ ବର୍ତ୍ତମାନ ସମୟରେ ଅଛି ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି ପିଏମ୍ କିଷାନ ନେଇକି, ଆହୁରି ମଧ୍ୟ ଲେଟ୍ ଅଛି, ପିଏମ୍ କିଷାନ ଫେବୃଆରୀ ମାସ ଆସିବ 19ତମ କିସ୍ତି, କିନ୍ତୁ ଯାହା ବି ଆପଣମାନଙ୍କ ପାଖରେ ସମସ୍ୟା ଥିଲା ଇ କ୍ୟୁଏସ୍ ଆପଣମାନଙ୍କ ସମସ୍ୟା ରହୁଛି ଯଦି ଆଧାର କାର୍ଡ଼ ଅପଡେଟ୍ କରୁଛନ୍ତି ତେବେ ବର୍ତ୍ତମାନ ସମୟରେ ଆପଣ ଅପଡେଟ୍ କରିସାରିଲା ପରେ ପୁଣି ଥରେ ଇ କ୍ୟୁଏସ୍ ଅପଡେଟ୍ କରିଦିଅନ୍ତୁ। ଯଦି ଇ କ୍ୟୁଏସ୍ରେ କିଛି ସମସ୍ୟା ଥାଏ ତେବେ କମେଣ୍ଟ ମାଧ୍ୟମରେ ଆପଣମାନେ ମତାମତ ଦେଇପାରିବେ, ଆଗାମୀ ଭିଡ଼ିଓ ମୁଁ ନେଇ ଆସିବି ପିଏମ୍ କିଷାନର। ତ ଯାହା ବି ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ଜଣାଇଦେଲି, ଯଦି ଭିଡ଼ିଓଟି ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା ତେବେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, କାରଣ ଯାହା ବି ଅପଡେଟ୍ ଆସେ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଏ। କେହି ବି ହିତାଧିକାରୀ ଯେମିତି ଆପଣମାନେ ବାଦ ନ ପଡ଼ନ୍ତି 19ତମ କିସ୍ତିରୁ। ତ ସବୁବେଳେ ଆପଣମାନେ ଷ୍ଟାଟସ୍ରେ ଯାହା ବର୍ତ୍ତମାନ ସମୟରେ ଷ୍ଟାଟସ୍ ଚେକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହା ବି କିଛି ପ୍ରୋବ୍ଲେମ୍ ଅଛି ସମସ୍ୟା ବା ସମସ୍ୟା ରହିଛି ଆପଣମାନଙ୍କର ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବି। ତ ବୁଝିପାରୁଛନ୍ତି? ତ ଆଉ ଯଦି ଆପଣମାନଙ୍କୁ କିଛି ସମସ୍ୟା ରହିଛି ତେବେ କମେଣ୍ଟରେ ଆପଣମାନେ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।